ଇତିହାସ ଅତୀତର ଅଧ୍ୟୟନ ନୁହେଁ ଭବିଷ୍ୟତ ପାଇଁ ଦର୍ପଣ। ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସ ପୁସ୍ତକର ହିନ୍ଦୀ ସଂସ୍କରଣ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ମହତାବ ଥିଲେ ବିରଳ ବ୍ୟକ୍ତିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ସାମିଲ। ଓଡ଼ିଶାକୁ ଅପମାନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିତଣ୍ଡା ଯୁକ୍ତି। ନିର୍ବାଚନୀ ପ୍ରଚାରରେ କୋଟିଆ ପ୍ରଶ୍ନ ପଚାରଣି। କୋଟିଆରେ ଆନ୍ଧ୍ରର ନିର୍ବାଚନ ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଲୋକପ୍ରତିନିଧି। ଭାଇରାଲ ଭିଡିଓକୁ ନେଇ ସବୁଠୁ ଉଦ୍ବେଗ। ଆର୍ଟିଆଇ କର୍ମୀ ସର୍ବେଶ୍ୱର ବେଉରାଙ୍କ ଆକ୍ରମଣ ପଛରେ ଭିଲିଆନ କିଏ? ତିନି ଜଣଙ୍କୁ ଗିରଫ ପରେ ବି ନା କହୁନି ପୋଲିସ। ଗିରଫ ବ୍ୟକ୍ତିଙ୍କୁ ନେଇ ବଢ଼ିଲା ସସ୍ପେନ୍ସ। କାହାକୁ ସୁରକ୍ଷା ଦେଉଛନ୍ତି ଟିମ୍ ରାହୁଲ? ପିପିଲିରେ ପ୍ରସଙ୍ଗ ମାଳମାଳ। ବର୍ଷ ବର୍ଷର ସମସ୍ୟାକୁ ନେଇ ଚାଷୀଙ୍କ ହଲ୍ଲା ବୋଲ। ବିରୋଧୀ କହିଲେ ହୋଇଛି ଅବହେଳା। ପୁରନ୍ଦେଶ୍ୱରୀଙ୍କ ପରେ ମଇଦାନ କୋହ୍ଲାଇବେ ବିଜେଡି ସୁପ୍ରିମୋ। ଗ୍ରାଉଣ୍ଡ ଜିରୋରେ ଟିମ୍ ଅର୍ଗସ୍। ମାସ୍କ ନେଇ କଡ଼ାକଡ଼ି ହେଲା ନିୟମ। ମୁହଁରେ ମାସ୍କ ନଥିଲେ 2000, ଦ୍ୱିତୀୟ ଥର ନିୟମ ଭାଙ୍ଗିଲେ 5000। ରାଜ୍ୟରେ 14 ଦିନିଆ ମାସ୍କ ଅଭିଯାନ। ମୁକାବିଲା ପାଇଁ ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ 1000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଟ୍ୱିନ୍ ସିଟିରେ କଡ଼ାକଡ଼ି ହେଲା କୋଭିଡ ନିୟମ। କଟକ ଭୁବନେଶ୍ୱରରେ ବିବାହ ପ୍ରୋସେସନ ବନ୍ଦ। ବିବାହରେ 50, ଅନ୍ତ୍ୟେଷ୍ଟି କ୍ରିୟାରେ 20 ଜଣଙ୍କୁ ଅନୁମତି। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ କାର୍ଯ୍ୟକ୍ରମରେ ସାମିଲ ମନା। ଘୁଞ୍ଚିବନି ଦଶମ ଓ ଦ୍ୱାଦଶ ପରୀକ୍ଷା। ପୂର୍ବରୁ ନିର୍ଦ୍ଧାରିତ ସମୟରେ ହେବ ଏକ୍ଜାମ୍। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ପରୀକ୍ଷା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ନବମ ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ଚିଲିକାରେ ଶୁଦ୍ଧ ପାନୀୟ ଜଳ, ସ୍ୱପ୍ନ ମହଙ୍କା। ଖରାଦିନେ ଜଳ ପାଇଁ ଗ୍ରାମବାସୀ ଡହଳ ବିକଳ। ପାଇପ୍ ବିଛାଇ କାମ ସାରି ଦେଇଛନ୍ତି ସରକାର। ନଦୀ ପାଣି ପିଉଥିବାରୁ ବ୍ୟାପୁଛି ରୋଗ। ଏବଂ ଏମ୍ଆର୍ ମଠ ମହନ୍ତଙ୍କଠାରୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ବିବାଦୀୟ ମହନ୍ତ ଗୋପାଳ ରାମାନୁଜ ଦାସଙ୍କୁ ଅଭ୍ୟାହତି। ନୂଆ ଟ୍ରଷ୍ଟି ମହନ୍ତ ନାରାୟଣ ରାମାନୁଜଙ୍କୁ ଦାୟିତ୍ୱ ସହଯୋଗ ନ କରିବାକୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗାଗଲା ମଠର ତାଲା।